ଦିନେଶ ନନ୍ଦ, ନିଶ୍ଚିତା ନନ୍ଦର ବାପା। ଆଉ ଆଜି ମୋ ଘରକୁ ଦେଖନ୍ତୁ, ମା ବିରଜାଙ୍କର କି ପ୍ରସନ୍ନ ଆମ ଉପରେ, କି ଆଶୀର୍ବାଦ ପଡ଼ିଛି। ଆଜି ମା ବିରଜା ସଂଗଠନର, ସେବା ସଂଗଠନର ସମସ୍ତ କର୍ମକର୍ତ୍ତା ବହୁତ କର୍ମ ବା ସଂଖ୍ୟାରେ ଆସି ମୋ ଘରେ ପହଞ୍ଚିଛନ୍ତି। ଆଉ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଟୁକୁନା, ଟୁକୁନା ଡାକୁଆ ଭାଇ, ମାନସ ପଣ୍ଡା ଭାଇ ଆଉ ସାଇରାଜ ଭାଇ, ଏ ସମସ୍ତଙ୍କୁ ମୋର ଅନ୍ତରରୁ, ଅଜୟ ଭାଇ, ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଆଉ ମୋ ପରିବାର ତରଫରୁ ସେମାନଙ୍କୁ କୋଟି କୋଟି ନମନ। ଆଜି ଯାହା ହଉ ଗୋଟେ ଛୁଆର ମୁହଁରେ ଆଉ ଗୋଟେ ପରିବାର ମୁହଁରେ ସେମାନେ ଦାନା ଦେଇଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ହାତ ଯୋଡ଼ି ବିନମ୍ର, ଗୋଟେ ବାପ ହିସାବରେ ମୁଁ ନାଚାର ଆଜ୍ଞା ରୋଜଗାର କରିବା ପାଇଁ, କାରଣ ମୋତେ ଡକ୍ଟର ନିଜେ ପ୍ରେସକ୍ରାଇବ୍ କରୁଛନ୍ତି, ମୁଁ ଆଜ୍ଞା ସିଡ଼ି ବି ଚଢ଼ିବା ପାଇଁ ମୋତେ ମନା। ତ ମୁଁ ରୋଜଗାରକ୍ଷମ ହେଇପାରି ନା ହେଇପାରୁନାହିଁ। ସେଥିଲାଗି ଗୋଟେ ବାପାର କରୁଣ ଚିତ୍କାର ଆପଣଙ୍କୁ କରିକି କରୁଣ କଥା କହୁଛି, ମୋ ଝିଅଟିର ପାଠପଢ଼ା ବ୍ୟବସ୍ଥା କରନ୍ତୁ। ଆଉ ବାକି ସରକାରୀ, ସରକାର କ'ଣ କରିବେ ସେ ତ ତାଙ୍କ ଉପରେ ନିର୍ଭର କରେ। ଆମେ ଆମ ଜମି ଫେରି ପାଇବୁ, ଘର ଫେରି ପାଇବୁ ନ ପାଇବୁ, ସେଇଟା ତ ଆସନ୍ତା ସମୟ ହିଁ କହିବ। କିନ୍ତୁ ଆମେ ସେଗୁଡ଼ାକ ଫେରି ନ ପାଇଲା ପର୍ଯ୍ୟନ୍ତ ଆମେ ଆମର ସଂଘର୍ଷ ଜାରି ରହିବ। ଆଉ କାଲି ବି ମଧ୍ୟ ମୋ ୱାଇଫ୍, ମୋ ସ୍ତ୍ରୀ ବିଷ୍ଣୁପ୍ରିୟା ନନ୍ଦ ଆଉ ନିଶ୍ଚିତାନନ୍ଦ ଗୋଟେ ଭିଡ଼ିଓ କରିକି ମଧ୍ୟ କରିଛନ୍ତି ଯେ ଆମେ ସରକାରଙ୍କୁ ଗୋଟେ ମାନେ ଅଗଷ୍ଟ 15 ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛୁ। ଯଦି ଅଗଷ୍ଟ 15 ଭିତରେ ଯଦି ଆମ କଥା ଦୁଃଖ ସେମାନେ ନ ବୁଝନ୍ତି, ତାହେଲେ ମୋ ପରିବାର ପୁରା ସମସ୍ତେ ମିଶି ଆତ୍ମାହୁତି ଦେବୁ ବୋଲି ଆମେ ସରକାରଙ୍କୁ ଜଣେଇଛୁ। ତେଣୁକରି ଆପଣମାନେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମା ବିରଜା ସଂଗଠନକୁ, ସ୍ପେସିଆଲି ତାର ସମସ୍ତ କର୍ମକର୍ତ୍ତାକୁ, ଯେଉଁମାନେ ଆସି ମୋ ଘରେ ପହଞ୍ଚିଛନ୍ତି, କିନ୍ତୁ ମୁଁ ତାଙ୍କୁ ଚାହା ପାଣି ଟିକେ ମଧ୍ୟ ଦେବା ପାଇଁ ମୁଁ ସକ୍ଷମ ନୁହଁ ଆଜ୍ଞା। ତଥାପି ଭଗବାନଙ୍କ ଦୟାରୁ ସେମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି କହିବି। ଆଉ ପିଲାଟିକି ଆପଣମାନେ ଚାହିଁଥାନ୍ତୁ ସଦା ସର୍ବଦା।